ନମସ୍କାର ଦର୍ଶକ ବନ୍ଧୁ, ତିତିଲି ସିରିଏଲ୍ ଦେଖିବା ପାଇଁ ଏବେ ଚନ୍ଦନ କହୁଛନ୍ତି ତିତଲିଙ୍କୁ, ଏବେ ତୁ କ'ଣ କରିବୁ, କୁଆଡ଼େ ଯିବୁ? ବହୁତ ଦିନ ହେଇଗଲା ତୋର ଏ ନାଟକ ମୁଁ ଦେଖି ଆସୁଛି, ଆଉ ଏବେ ଏ ନାଟକର ପୂର୍ଣ୍ଣଚ୍ଛେଦ ପକାଇବାର ଟାଇମ୍ ଆସିଯାଇଛି। ଏବେ ତତେ ମୁଁ ଗୋଟେ ବଢ଼ିଆ ଲେସନ୍ ଶିଖେଇବି, ବୁଝିଲୁ? ଚନ୍ଦନ ଅର୍ଜୁନକୁ କହୁଛନ୍ତି, ଆସିଗଲୁ ତୁ ତ ପ୍ରକୃତ ରୂପକୁ। ମୁଁ ଫାଷ୍ଟରୁ ଜାଣିଥିଲି କଲେକ୍ଟର, ତୁ ଯେଉଁଟା ଦେଖାଉଛୁ ତୁ ଠିକ୍ ସେଇଆ ନୁହଁ। ତୁ ବହୁତ ଚାଲାକ, ଆଉ ନିଜ ଘର ଲୋକ ନିଜ ସାମ୍ନାରେ ଏତେ କଷ୍ଟ ପାଉଥିବାର ଦେଖିବି ଚୁପ୍ ରହିବୁ? ତୁ କେବଳ କଲେକ୍ଟର ନୁହଁ, ତୁ ଗୋଟେ ଭଲ ଆକ୍ଟର ବି। ଅର୍ଜୁନ କହୁଛନ୍ତି, ବାସ୍ ତୋ ମୋ ଭିତରେ ବାସ୍ ଗୋଟିଏ ଫରକ, ତୁ ଲୋକମାନଙ୍କୁ ହଇରାଣ କରିବା ପାଇଁ, ସେମାନଙ୍କ ସମ୍ପତ୍ତି ଲୁଟିବା ପାଇଁ ସେମାନଙ୍କୁ ମିଛ କହୁ, କିନ୍ତୁ ମୁଁ ଲୋକମାନଙ୍କ ଭଲ ପାଇଁ, ତାଙ୍କ ହେଲ୍ପ ପାଇଁ ମିଛ କୁହେ। ତୁ କ'ଣ ଭାବୁଛୁ? ତୁ ତୋ ଲୋକମାନଙ୍କୁ କହିଛୁ ମୋ ଘର ଲୋକଙ୍କ ଉପରେ ନଜର ରଖିବା ପାଇଁ, କଥା କ'ଣ ମୁଁ ଜାଣିନି? ଭିଡ଼ିଓ ଭଲ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।